ଭାଇ ନାଟ ମୁଁ ଜଗନ୍ନାଥ ଉପରେ ବହି ଲେଖିଛି। ଜଗନ୍ନାଥ ଖାଣ୍ଟି କମ୍ୟୁନିଷ୍ଟ, ତାଙ୍କର ସମ୍ପତ୍ତି ନାହିଁ, ତାଙ୍କ ପାଖରେ ଭେଦଭାବ ନାହିଁ। ଜଗନ୍ନାଥଙ୍କ ପାଖରେ ଭେଦଭାବ ଅଛି, ଦାସିଆ ବାହୁରୁଟି ନଡ଼ିଆ ନେଲେ ପରା ଭକ୍ତ ସାଲ ବେଗ ପରା ତାଙ୍କର ମୁସଲିମ ତ। ତେଣୁ ଜଗନ୍ନାଥ ଜଗନ୍ନାଥ ଶାନ୍ତି ଚାହାନ୍ତି, ଜଗନ୍ନାଥ ମୁକ୍ତି ଚାହାନ୍ତି, ଜଗନ୍ନାଥ ସାମ୍ୟ ଚାହାନ୍ତି। ତେଣୁ ଜଗନ୍ନାଥ ମୋ କମ୍ରେଡ୍, ମୁଁ କାହିଁକି ଜଗନ୍ନାଥଙ୍କର କଲଚରକୁ ବିରୋଧ କରିବି? ମନ୍ଦିରରେ କିଏ ଅଛି? ପଣ୍ଡା ପଡ଼ିଆରେ ଅଛନ୍ତି, ତାଙ୍କର ସମ୍ପତ୍ତି କେତେ ଆପଣ ଜାଣିଛନ୍ତି? ଆପଣ ତ ମୋ ଭଳିଆ ଭଙ୍ଗା ଗାଡ଼ିଟା ଧରି ବୁଲୁଛନ୍ତି ହିରୋ ହୋଣ୍ଡା। ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ବାଧୁଛି, ତାଙ୍କ କଥା ଆମେ ମାନିବୁନି। ଆମେ ସମ୍ବିଧାନ କଥାରେ ଚାଲିବୁ, ଦେଶର ଆଇପିସି ସିଆର୍ପି ସଂଯୋଗ ଚାଲିବୁ। କୋଉ ଭେଦ କିଏ ଲେଖିଲା 3000 ବର୍ଷ ତଳେ ତାକୁ ଆମେ ମାନିବୁ, ସମ୍ବିଧାନ ଅନୁଯାୟୀ ମାନିବୁ, ଦେଶର ଆଇନ ଉପରେ ଆମର ଭରସା ଅଛି। ଆମେ ରାତ୍ର ତ ଜଣେଇଥିଲୁ ଡିସିପିଙ୍କୁ, ରାତ୍ର ଆମେ ନିଜେ ମୁଁ କଥା ହେଇଛି, ଏବଂ ପୋଲିସ ତ ଜଗିଛନ୍ତି, ସେମାନେ କାହିଁକି ଆସିଲେ ଟିକେ? ତାଙ୍କର ଅଫିସ ତ ନୁହଁ, ଆମେ ତାଙ୍କ ଅଫିସ ପାଖକୁ ଯାଇଛୁ କି? ପୋଲିସ ନଥିଲେ ତ ରକ୍ତାକ୍ତ ସଂଘର୍ଷ ହେଇଯାଆନ୍ତା। ଆମେ କ'ଣ ଡରୁଛୁ? ଆମେ ଡରୁନୁ, ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ, ଏ ଭିତରେ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ? ଆମେ ଡରିବା ନୁହେଁ। ତମେ ଗଞ୍ଜାଇ ନିଶା ଛଡ଼େଇବୁ, ଆଉ ଅଧଘଣ୍ଟା ରହିଥିଲେ, ଆମ ପାଖରେ ଅସ୍ତ୍ର ଅଛି, ବୁଝିଲେ? ଆମେ ପାକିସ୍ତାନୀ, ତମେ ସଳା ବଡ଼ ଦେଶପ୍ରେମୀ, ଗଞ୍ଜାଇ ଖାଉଛ, କୌପୁନି ମାରିକିରି ରାମାନନ୍ଦୀ ଚିତା କାଟିକିରି, ନାଇଁ ନାଇଁ ସଂଘର୍ଷ ହବ ଆଗାମୀ ଦିନରେ। ସେ ଦେଶର ଲୋକ ଖାଉଛନ୍ତି, ସୂର୍ଯ୍ୟକିରଣ ନାହିଁ, ଅଜୀର୍ଣ୍ଣ ହେଲା କି? ହସ୍ପିଟାଲ ଗଲେ କି? ରାତ୍ର ଆମେ ଖାଉଛେ, ଅଜୀର୍ଣ୍ଣ ହେଲା କି? ତେଣୁ ବିଜ୍ଞାନର କଥା, ଆମେ ବିଜ୍ଞାନଟାକୁ ପ୍ରସାର କରୁଛୁ, ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଏକ ଅଭିଯାନ। ଆପଣ ଜାଣିଥିବେ, ଚଉଠି ଦିନ ଗାଁ ଗଣ୍ଡାରେ, ମୁଁ ଗୋଟେ ଗାଁରେ ରହୁଛି ଗଞ୍ଜାମ ଜିଲ୍ଲାରେ, ଆମେ ଦେଖିଛୁ ସାପ ବିଳାରେ କ୍ଷୀର ଅଣ୍ଡା ପକାନ୍ତି, ପକାଉଛନ୍ତି ଲୋକ, ଆମେ ବିରୋଧ କରୁନୁ, କିନ୍ତୁ ମୋର ସେ ବିଶ୍ୱାସ ନାହିଁ। କ୍ଷୀର ଅଣ୍ଡା କାହିଁକି ସାପର ବିଳାରେ ପକା ହେବ, ଗାତରେ ପକା ହେବ? ଲୋକ ଲୋକଙ୍କୁ ଛୁଉନଥିଲେ ଦିନେ ଥିଲା, ଆଜି ତ ସେ ଅବସ୍ଥା ନାହିଁ, ଆଜି ପରିବର୍ତ୍ତନ ହେଇଛି। ଯୌତୁକ ପ୍ରଥା ଉପରେ ଅତ୍ୟାଚାର ବି କମିଛି। ମୁଁ ଚିକେନ ଖାଇଲି, ଭାତ ଖାଇଲି, ବିରିୟାନୀ ବି ଅଛି, ଟିକେ ଡେରିରେ ଆସିଲା ବିରିୟାନୀ, ମୁଁ ତ ଖାଉଛି। ଯଦି କିଏ କହିବ ବିରିୟାନୀ ମୁସଲିମ ଖାନା, ତମେ ଖାଉନ, ହିନ୍ଦୁ ଖାନାଟା କ'ଣ ଗଞ୍ଜେଇ? ଆପଣ ଆଜି କ'ଣ ଖାଇଲେ? ମୁଁ ଭାତ ଖାଇଲି, ମାଛ ବି ଖାଇଲି, ଚିକେନ ବି ଖାଇଲି, ବିରିୟାନୀ ମୁଁ ଖାଏ। ମୁଁ ସକାଳେ ପଖାଳ ଖାଇକିରି ଆସିଥିଲି ଘରୁ, ମୁଁ ଚାଷୀ ପିଲା, ପଖାଳ ଖାଏ, ସମସ୍ତେ ଜାଣିଛନ୍ତି। ଏଠି ଯେତିକି ସାମ୍ବାଦିକ ଅଛନ୍ତି ସେମାନେ ଜାଣିଛନ୍ତି ଭଗବତୀ ଭବନରେ ଆମେ କ'ଣ ଖାଉଛୁ। କଥା ହେଉଛି କ'ଣ ଖାଇବା, କ'ଣ ପିନ୍ଧିବା, ଆକୁ ନେଇକିରି ଦ୍ୱନ୍ଦ୍ୱ। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।